ଆଜି ଆମ ବୋଉ ରୋଷେଇ କରିବେ। କ'ଣ ସବୁ ଠାକୁର ଘର ଭିତରୁ ନେଇକି ଆସୁଛନ୍ତି, ଏଠି ସବୁ ସଜାଡ଼ିଛନ୍ତି। ଚାଲ ଦେଖିବା। ଏଠି ସବୁ ଆମ ବୋଉ ସବୁ ଖେଳେଇ ଦେଇଛନ୍ତି ଚାରିଆଡ଼, କେଉଁଆଡ଼େ ଆଉ ବାକି ନାହିଁ। ସେଠି ପରିବା କାଟିକି ଥୋଇଛନ୍ତି, ସେଠି ଓଉ କଟା ହେଇକି ଥୁଆ ହେଇଛି, ସେଠି ଜିରା ଲଙ୍କା ଭଜା ହେଇକି ଥୁଆ ହେଇଛି, ଏଠି ଡାଲି ଥୁଆ ହେଇଛି, ସେପଟେ ଭାତ ପାଇଁ ପାଣି ବସିଛି। ବୋଉ ଗୋଟେ କ'ଣ କାଟିବାକୁ ବସିଲେଣି। ନାଇଁ, ଜିରାଟା ଛିଡ଼େଇ ନଥିଲେ ତ ଜିରା ଛିଡ଼ଉଛନ୍ତି। ଏଠି ସବୁ ଥୋଇଛନ୍ତି ଆଉ କରିବେ। ଆଉ ଆଜି କଲେ ମୁଗ ଭଜା ହେଲା ଆମର ମୁଗ ଭଜା ହେଇଗଲା। ମୁଗ ଏଥର ବୋଉ କାଢ଼ିବେ ତଳକୁ ଥାଳିଆ ଝିଅକୁ। ହେଲା ଆମର ପାଣି ହାଣ୍ଡି ବସିଲା ଡାଲମା ପାଇଁକା। ଡାଲମା ପାଇଁ ହଁ, ଆଉ ଜାଗା କ'ଣ କରିବ? ସେଇ ଯେଉଁଥିରେ ଡାଲିଟା ପକେଇବ ସେଇଥିରେ କାଢ଼ିଦେବ ଆଉ ପାଣିଟା। ଆଉ ଡାଲିଟା କ'ଣ ଧୋଇବି ନା ନାହିଁ? ପରିବା ପକେଇବି, ଏଥର ଡାଲି ପକେଇକି ଧୋଇଦେବି। ବୋଉ ଆମର କିଛି କରନ୍ତିନି, ଆଉ କଲା ଆସିକୁ ତାଙ୍କୁ ଟିକେ କଷ୍ଟ ଲାଗୁଛି। ଆଉ କ'ଣ କରିବା, ଆଉ କେହି ନାହାନ୍ତି ଘରେ କରିବାକୁ, ତାଙ୍କୁ ବହୁତ ଅସୁବିଧା ହେଉଛି। କର ତମେ, ଯାହା ଯେମିତି ହବ ଆଜି କର, ଆଉ ଦେଖିବା କ'ଣ ହେଉଛି। ଆଉ ଯାହା ହେଉଛି ହଉ। ଯାହା କାଲି ତ ଆହୁରି ହବ ଆହୁରି ଅନ୍ଧାର ହବ। ବାବୁଲା କାମୁଡ଼ାକୁ ମାନସ କାମୁଡ଼ା ଛାଡ଼ି ପଳେଇବି ନାମ ନବୁ। ରାଗ ଯାହା ହଉ କାମୁଡ଼ା ହବ ସବୁ କରିଦେଲା। ଅନେକ ଜଣ ହସୁଥାଏ। ଆଉ ସବୁ କରିଦେଲେ, ଆଉ କ'ଣ ଅଛି? ମୁଁ ଜାଣିନି, ଶୁଣୁଛି କୁଆଡ଼େ ଯାଇଛି ନା। ଆମର ପରିବା ପଡ଼ିଗଲା ଏଥର। ଡାଲି ଠିକ୍ ହବ। ଡାଲି ଟିକେ ଅଧିକ ଖାଇଲେ ଭଲ ଲାଗିବ ନା। ଆଉ ଖାଲି କ'ଣ ସେଇ ସାରୁ, ଓଉ, କଖାରୁ ଏଇସବୁ ସବୁ ଖାଇବୁ? ଡାଲି ଟିକେ ଖାଇବା ନା। ଆଉ ତମ ହାତ ଡାଲି ଆଜି ଖିଆ ହେବ, ବଢ଼ିଆ ଲାଗିବ। ଏତେ ଦିନ ପରେ। ଆମ ବୋଉ କେତେବେଳେ କେମିତି କରନ୍ତି, ସବୁବେଳେ କରନ୍ତିନି, କେତେବେଳେ କେମିତି କରନ୍ତି। ଆଉ ଯେତେବେଳେ କରନ୍ତି ବହୁତ ବଢ଼ିଆ ଲାଗେ। ଆଉ ଆଜି ବସିଛନ୍ତି, ତାଙ୍କର ଦୁଇଟା ବୋହୂ ନାହାନ୍ତି ତ ମୁଁ ଏକୁଟିଆ ଅଛି, ଆଉ ମୁଁ କରିବିନି ଆଜି। ମୁଁ କହିଲି, ବୋଉ ତମେ କର, ମୋ ହାତର ବାସ୍ନା ହେବନି, ତମେ କର। ସେ କରୁଛନ୍ତି। ଆଉ ଡାଲି ପକେଇବେ ଏବେ। ଡାଲି ପକିଆ ହେଲା ଆମର। ଏବେ ଡାଲି ପକେଇକି ହଳଦୀ ଲୁଣ ସବୁ ପକେଇବେ। ଆଉ ଆମ ପାଣି ଫୁଟିକିରି ଧୂଆଁ ବାହାରିଲାଣି। ବୋଉ ଆମର ଚାଉଳ ଧୋଇକି ଆଣିଲେ, ଚାଉଳ ପକେଇବେ। ବୋପାଲୋ, କେଡ଼େ ଜୋରେ ଫୁଟୁଛି! ଆସ୍ତେ ଆସ୍ତେ ବୋଉ, ହାତକୁ ଛିଡ଼ିଯିବ। ପାଣି ଅଳ୍ପ କାଢ଼ି ଦିଅ ବୋଉ। ହେଲା ବୋଉଙ୍କର ଅଣ୍ଟା କ'ଣ ହେଇଯାଉଛି, ନଈକି ପକେଇଲାକୁ ତାଙ୍କ ଅଣ୍ଟା କ'ଣ ହେଇଯାଉଛି। ବୋଉ ଠାକୁର ଭଗବାନ ସମସ୍ତଙ୍କୁ ଡାକି ସାରିଲେଣି। ଲୁଣ ପକେଇଥାନ୍ତି କି? ହଁ, ଲୁଣ ପକେଇବ। ଡାଲି ଆମର ସବୁ ହଳଦୀ ଲୁଣ ସବୁ ପଡ଼ିକି ଅଛି, ଫୁଟିବାକୁ ନାହିଁ। ଜାଳ ଟିକେ ଦଉନ, ଜାଳ। ହବୁ ହବ, ଜାଳ ଟିକେ ଦଉନ। ହବୁ ହବ, ଜାଳ ଟିକେ ଦଉନ ନା, ହେଇଯିବ। ଜାଳ ଦିଅ। ଫୁଟିଲେ ତାର ହଳଦୀର କଲର୍ଟା ଆସିବ। ଆଉଥରେ ଆସି ଟିକେ ପକେଇ ପଛେ, ଏଇଟା ଅଛି ହଳଦୀ ନେଇକିନି। ଆମର ଡାଲି ସିଝିଗଲା, ଭାତ ଗଳା ହେଇଗଲା। ଏଥର ଡାଲି ପଘରା ହବ। କରେଇରେ ଘିଅ ପକାଅ। ଘିଅ ଆଣିଛଟି? ଘିଅ ପକାଅ। ସେ ଘିଅଟା ନେଲନି, ସେ ଘିଅଟା ଦେଇଥିଲ ମୋତେ ଯେଉଁ କାଲି ପ୍ୟାକେଟ୍ରେ ଥିଲା। କୋଉଟା? ୟାକୁ ଓଜାଡ଼ିଛି ପରା। ପକାଅ। ସେ ଘିଅ ସଞ୍ଜ ଘିଅ ହେଉଛି ଠାକୁର ପାଖେଟି। ପକାଅ। ଏତିକି। ଆଉ ଦଉନ। ଏ ନା ବେ, ଚୁପେଇଲେ ବୋପା ହୁଏ। ତମେ ଦଉନ ଆଉ ଟିକେ। ନା। ହଁ, ହେତିକି ଥାଉ। ଇଏ ଗୁଡ଼ାକ ପକେଇବ ପୁଳେ, ସେ ଆଉ ରୋଷେଇ ସରସ। ଜୋରେ ଜାଳ ଦିଅ। ଆମର ପଘରା ହେଲା। ନେଇ ବାହାରିବି। ନା, ହେଇନି, ଟିକେ ରୁହ, ହେଇଯାଉ। ପୋଡ଼ିଯିବ ବେ। ପୋଡ଼ିନି, ହେଇଯାଉ। ଜିରାଟା ହେଲେ ପକେଇବ ନା, ଆଉ ଭଲ ଲାଗିବନି ନହେଲେ। ତୁ ଆଉ ଆଡ଼ି କାଡ଼ି ବେଶୀ ମାଡ଼ି ହେଇଗଲାଣି। ସଇଲା କାମରେ ଆଉ କରିପାରିବିନି ଲୋ ଧନ। ଏ ଲୋକଟା ଖାଲି ବକର। ଗପ ଗପ ତମେ ପୋଡ଼ିଗଲା। ଆମର ଜିରା ପଘରା ହେଲା, ଛୁଙ୍କ ହେଲା। ଡାଲି କେମିତି ଫୁଟିଲା ଆମର, ଡାଲି କେମିତି ଫୁଟିଲା ଆମର? ହେଇଗଲା। ଆମ ଡାଲି କେମିତି ଫୁଟୁଛି ଦେଖନ୍ତୁ ରେ ଫ୍ରେଣ୍ଡସ୍, ଆମ ଡାଲି ଫୁଟିଲା। ଆମର ଆଜି ରୋଷେଇ ହେଉଛି, ଖୁଡ଼ି ନେଇକି ଆସିଛନ୍ତି ଆମର। କ'ଣ ସେଇଟା ଖୁଡ଼ି? କ'ଣ ନେଇକି ଆସିଛ? କ'ଣ ନେଇକି ଆସିଛ? ତମକୁ ପଚାରୁଛି। ତାର କ'ଣ ଭାତ, ଡାଲମା, ଯାଉ। ତମର କ'ଣ ଆଜି ଶ୍ରାଦ୍ଧ? ହଁ। ଓହୋ, ଆମର ଅରୁଆ ଭାତ, ତମର ଆଜି ଶ୍ରାଦ୍ଧ ନେଇକି ଆଇଛ। ହଁ, ହଉ ଦିଅ। ବୋଉ ଆମର ନିପିଲେଣି ଏଠି, ଭୋଗ ଦିଆହବ। ଭୋଗ ଦିଆହବ ବୋଲି ବୋଉ ଆମର ଲିପିଲେଣି। ରୋଷେଇ ହେଇଗଲା, ଏଥର ଭୋଗ ଟାଇମ୍। ବୋଉ ପତ୍ର ସଜାଡ଼ିଲେଣି, ପତ୍ର ପକେଇଲେଣି ଠାକୁରଙ୍କ ପାଇଁ। ତୁଳସୀ ପତ୍ର ଆଣେ। ବୋଉ ଗଲେ ତୁଳସୀ ପତ୍ର ଆଣିବାକୁ। ବୋଉ ଆମର ଗଲେ ତୁଳସୀ ପତ୍ର ଆଣିବାକୁ, ତୁଳସୀ ପତ୍ର ଆଣୁଛନ୍ତି। ଆମର ସେଠି ଗାମୁଛା ଶୁଖୁଛି ତ ଦେଖାଯାଉନି। ଆଉ ବାପା ଆମର ସକାଳୁ ସକାଳୁ ତିନିଟା ଲମ୍ବା ଲାଇନ୍ କି ଗାମୁଛା ଶୁଖେଇ ଦେଇଛନ୍ତି। କ'ଣ ଦେଖାଯିବ ସେଠି, କିଏ କ'ଣ ଆଇଲା, କିଏ କ'ଣ ନ ଆଇଲା? ବୋଉ ଆସିଲେ, ତୁଳସୀ ପତ୍ର ଧୋଇଲେ। ଯାତ୍ରା, ପୁରା ଯାତ୍ରା କରିଦେଇଛନ୍ତି ସେ ରୋଷେଇ ଘରଟାକୁ ପୁରା। କ'ଣ କରିବେ? ଆଣିକି ଆଇଲେ। ଆମର ଭାତ ଡାଲି ବଢ଼ା ହେଇଛି, ତା ଉପରେ ବୋଉ ଆସିକି ଘିଅ ପକେଇଦେଲେ। ଓଃ, କି ବାସ୍ନା ଘିଅର! ବୋଉ ଠାକୁରଙ୍କୁ ବଢ଼ାଉଛି। ବୋଉ, ଘିଅ କେଉଁଠୁ ଆଣିଥିଲ? କୋଉଠୁ? ଆମ ଗାଈ ଦୁହାଁ। ଗାଈରୁ? ଘିଅ ଆଉ ଅଛି ନା ନାହିଁ? ଆଉ ଘିଅ ନାହିଁ, ସରିଗଲା। ଆମ ଘିଅ ସରିଗଲା, କହିଦେବ କାଲି ଆଣିବେ। ଆଉ ଘିଅ ଟିକେ ପଡ଼ିଲେ ଭାତରେ ଭଲ ଲାଗେ ନା ଆଉ। ଆସ, ଏଥର ଭୋଗ ପାଣି ଛଡ଼େଇ ଦିଅ। ବୋଉ ଏଥର ପୂଜା କରିବେ। ବୋଉ, ହୁଳହୁଳି ପକଉନ। ନା। ହୁଳହୁଳି ପକେଇବନି? ନା, ହୁଳି ଓଷାରେ ହୁଳି ପଡ଼ିବ। ହୁଁ।